ଆମ ସାହୁ ଆଜ୍ଞାଙ୍କ ବିଷୟରେ କହିବାକୁ ଗଲେ, ଡାକୁଛି ତୁମକୁ ଆଜି ଆହେ ଗୁରୁ, ଏହି ଆମ ବିଦ୍ୟାପୀଠ, ନିମିଷକ ପାଇଁ ରହିଯାଅ ତୁମେ, ହେ ମୋର ପ୍ରିୟ ଶିକ୍ଷକ। ଝୁରେ ଗୋଡ଼ି ମାଟି ତୁମକୁ ହେ ଗୁରୁ, ଝୁରେ ଏହି ବିଦ୍ୟାଳୟ, ଝୁରୁଛନ୍ତି ଆଜି ତୁମ ଛାତ୍ର ଛାତ୍ରୀ, ଦୁଃଖରେ ଦେଇ ବିଦାୟ। ବିଦାୟ ବେଳରେ ଦେବାକୁ ତୁମକୁ କିଛି ନାହିଁ ପାଖେ ମୋର, ଶେଷ ସମୟରେ ଦେଉଛି ତୁମକୁ ଏହି ଲୁହ ଉପହାର। କେଉଁ ପୁଣ୍ୟ ଫଳେ ଲଭିଥିଲ ଜନ୍ମ, ଅନୁଷ୍ଠାନ କଲ ଧନ୍ୟ, ପୁଣ୍ୟଭୂମି କଲ ବୈକୁଣ୍ଠ ଧାମ, ହେ ପୂଜ୍ୟ ଗୁରୁଜୀ ଆମ। ଗୁରୁ ହୋଇ ଗୁରୁ ଦାୟିତ୍ୱ ତୁଲାଇ, ଜୀବନ କରିଲ ଧନ୍ୟ, ତୀର୍ଥରାଜ ନାମ ସାର୍ଥକତା କଲ, ଜିତିଗଲ ସବୁ ମନ। ପିତା ଯୁଗେଶ୍ୱର ମାତା ଯମୁନାଙ୍କ, ସୁଯୋଗ୍ୟ ସୁପୁତ୍ର ତୁମେ, 64 ସାଲେ ଭୂମିଷ୍ଠ ହୋଇଲ ଏହି ଆମ ଧରାଧାମେ। କଂସିଲ ଝରିଆଲ ବାଲିଖ ମାରରେ, ପୋତିଲ ଶିକ୍ଷାର ମଞ୍ଜି, ଶେଷେ ଜାମ ତରା ଗ୍ରାମକୁ ଯେ ତୁମେ, ଶିକ୍ଷାରେ କଲ ଅଗ୍ରଣୀ। କେବେ ପିତା ମାତା ଛାତ୍ର ଛାତ୍ରୀଙ୍କର ମାର୍ଗଦର୍ଶକ ସାଜିଲ, କେବେ ପୁଣି ଯୋଦ୍ଧା ଶିକ୍ଷାର ବିକାଶେ ଜୀବନ ସମର୍ପି ଦେଲ। କେବେ ବିତିଗଲା ଚାକିରି ଜୀବନ, ଦେଖୁ ଦେଖୁ କେତେ ବର୍ଷ, କେବେ ଆସିଗଲା ଅବସର ଦିନ, ଜଞ୍ଜାଳ ମୁକ୍ତ ଦିବସ। ବାସୁଦେବ କୃଷ୍ଣ ଥିଲ ପରା ତୁମେ ଆମ ଏ ବିଦ୍ୟାଳୟର, ନୀତି ଉପଦେଷ୍ଟା ସାଜିଥିଲ ତୁମେ ସବୁ ଛାତ୍ର ଛାତ୍ରୀଙ୍କର। ସ୍ପଷ୍ଟ ଦିବାଲୋକେ ଯାଉଥିଲ ନିଦ୍ରା, ଥିଲା ଅସଂଖ୍ୟ ଦାୟିତ୍ୱ, ଆଜି ରାତି ବିତେ ଉଜାଗର ହୋଇ, ଯଦିଓ ଦାୟିତ୍ୱ ମୁକ୍ତ। ଜୀବନ ତୁମର ହେଉ କୁସୁମିତ, ହେ ପୂଜ୍ୟ ଗୁରୁଜୀ ମୋର, ଶ୍ରୀ ଜଗନ୍ନାଥଙ୍କ ପଦ ପଙ୍କଜରେ ଏତିକି ପ୍ରାର୍ଥନା ମୋର, ଏତିକି ପ୍ରାର୍ଥନା ମୋର।